অনলক আৰু তৃতীয় লহৰক নিতিক্ৰিয়া ৰখিলে আই এল এছ ନିର୍ଦ୍ଦେଶକ ଅଜୟ ପରିଡ଼ା ଗତ ଦୁଇ ଦିନ ହୋଇଯିବ ଓଡ଼ିଶାର ସଂକ୍ରମଣ ହାର କମିଛି ସାତ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ଅଧିକ ରହୁଛି ଲକ୍ଡାଉନ୍ର ସୁଫଳ ମିଳିଛି ଯଦି ସରକାର ଅନଲକ୍ ପ୍ରକ୍ରିୟାକୁ ଯିବେ ତେବେ ଲୋକମାନେ କଟକଣାକୁ ମାନନ୍ତୁ ନଚେତ୍ ପୁଣି ଥରେ ସଂକ୍ରମଣ ବଢ଼ିପାରେ ଅନ୍ୟ ରାଜ୍ୟରେ ଫେଜ୍ ୱାଇଜ୍ ଲକ୍ଡାଉନ୍ର କଟକଣା କୋହଳ କରାଯାଇଛି ଲୋକମାନେ ଯଦି ସହଯୋଗ କରିବେ ତେବେ କଟକଣାର ଆବଶ୍ୟକ ଦେଉନାହିଁ ବିଶେଷ କରି ଏ ସାତ ଜିଲ୍ଲାରେ କଟକଣା ରଖାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନର ଇନଫେକ୍ସନରେ ଭାଇରସ୍ ଲୋଡ୍ କମିଛି ତେବେ ସିଟି ଭ୍ୟାଲ୍ୟୁ ପୂର୍ବରୁ ଚଉଦରୁ ପନ୍ଦର ପ୍ରତିଶତ ରହୁଥିଲା ଏବେ ଅଠେଇଶ ପାଖାପାଖି ରହୁଛି ଥର୍ଡ ଓ୍ୱେଭ୍ ଯଦି ଆସିବ କୋଭିଡ୍ କଟକଣା ଟିକାକରଣ ଭାଇରସ୍ର ପରିବର୍ତ୍ତିତ ସଂକ୍ରମଣ ଥର୍ଡ ୱେଭ୍ ଉପରେ ନିର୍ଭର କରିବ ମାତ୍ର ଏଥିରେ ସମସ୍ତ ବର୍ଗର ଲୋକମାନେ ସଂକ୍ରମିତ ହେବେ ଭାଇରସ୍ର ମ୍ୟୁଟାଣ୍ଟ ପରିବର୍ତ୍ତନ ହେଉଛି ଆଗକୁ ମଧ୍ୟ ପରିବର୍ତ୍ତନ ହୋଇପାରେ ଡିଏମ୍ଇଟି ସିବିକେ ମହାନ୍ତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପାଇଁ ଆଶ୍ୱସ୍ତିର କଥା ପଜିଟିଭିଟି ହାର କମୁଛି ଆଶା କରିବା ଆହୁରି ଅଧିକ କମିବ ଏବେ ଲକ୍ଡାଉନ୍ ଆଉ ଅନଲକ୍ ନିୟମିତ ପ୍ରକ୍ରିୟା ହୋଇଯାଇଛି କାରଣ ଏହା ସଂକ୍ରମିତଙ୍କ ସଂଖ୍ୟା ଉପରେ ଏବଂ ଲୋକଙ୍କ ବ୍ୟବହାର ଉପରେ ନିର୍ଭର କରୁଛି ପରିସ୍ଥିତିକୁ ଲକ୍ଷ୍ୟ କରି ସମୀକ୍ଷା କରାଯିବ ଅନଲକ୍ କଲେ ସଂକ୍ରମଣ ଆଉ ଥରେ ହେବାର ସମ୍ଭାବନା ଉପରେ ଅନୁଧ୍ୟାନ ମଧ୍ୟ କରାଯିବ ତା'ପରେ ସରକାର ପଦକ୍ଷେପ ଗ୍ରହଣ କରିବେ ଭାଇରସର ବହୁତ ଅଧିକ ମ୍ୟୁଟାଣ୍ଟ ରହିଛି ନର୍ମାଲ ସାଇକେଲ ବେଳେ ମ୍ୟୁଟେସନ୍ ଗୋଟେ ସାଧାରଣ ପ୍ରକ୍ରିୟା ସେ ଭିତରେ କେତେକ ଇଫେକ୍ଟିଭ୍ ଆଉ କେତେକ ଇନଫେକ୍ଟିଭ୍ ରହିଥାନ୍ତି ଅନ୍ୟ ମ୍ୟୁଟାଣ୍ଟ ମଧ୍ୟ ଆସିପାରେ ଘର ଭିତରେ ଅଧିକ ଲୋକ ରହିଲେ ମଧ୍ୟ ମାସ୍କ ପିନ୍ଧନ୍ତୁ ଅଯଥା ଗହଳିକୁ ଯାଆନ୍ତୁ ନାହିଁ ଯଦି ଯାଉଛନ୍ତି ମାସ୍କ ବ୍ୟବହାର କରନ୍ତୁ ହାତ ଧୁଅନ୍ତୁ ସାମାଜିକ ଦୂରତା ରକ୍ଷା କରନ୍ତୁ କୋଭିଡ୍ କଟକଣା ଭିତରେ ରଜ ପାଳନ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସିବିକେ ମହାନ୍ତି